ବଲିଉଡର ଦବଙ୍ଗ ସଲମାନ ଖାନ୍ ପୁଣି ଥରେ ଚର୍ଚ୍ଚାରେ। ଏଥର କିନ୍ତୁ ପ୍ରେମ ପାଇଁ ନୁହେଁ, ବରଂ ପ୍ରେମିକା ପାଇଁ। ପୂର୍ବତନ ଗାର୍ଲଫ୍ରେଣ୍ଡ ସୋମି ଅଲିଙ୍କ ଯୋଗୁଁ ସଲମାନ ଖାନ୍ ଏବେ ଚର୍ଚ୍ଚାରେ। ସୋମି ଅଲି ସୋସିଆଲ ମିଡିଆରେ ସଲମାନ ଖାନ୍ଙ୍କ ନାଁ ନ ନେଇ ତାଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ସେ କୁଆଡ଼େ ମହିଳାମାନଙ୍କୁ ମାରପିଟ୍ କରନ୍ତି ଆଉ ଅସମ୍ମାନ କରନ୍ତି। ସୋମି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସଲମାନ ଖାନ୍ଙ୍କ ଫିଲ୍ମ ମେନେ ପ୍ୟାର କିୟାର ଏକ ପୋଷ୍ଟରକୁ ସେୟାର କରିଛନ୍ତି। ଏହି ପୋଷ୍ଟରରେ ସଲମାନ ଖାନ୍ଙ୍କ ସହିତ ଫିଲ୍ମର ଅଭିନେତ୍ରୀ ଭାଗ୍ୟଶ୍ରୀ ମଧ୍ୟ ରହିଛନ୍ତି। ସେ ଲେଖିଛନ୍ତି, ଏହି ବ୍ୟକ୍ତି ମହିଳାମାନଙ୍କ ସହ ମାରପିଟ୍ କରନ୍ତି। ସେ କେବଳ ମୋତେ ହିଁ ନୁହେଁ, ବରଂ ଅନେକ ମହିଳାଙ୍କୁ ପିଟିଛନ୍ତି। ତାଙ୍କ ପୂଜା କରିବା ବନ୍ଦ କର ପ୍ଲିଜ୍, ସେ ମାନସିକ ରୋଗୀ। ଏହି ପୋଷ୍ଟଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି। ସୋମି ଏହି ପୋଷ୍ଟରେ ଥିବା କ୍ୟାପସନରେ କାହାର ନାଁ ଲେଖିନାହାନ୍ତି। କେବଳ ଏତିକି ନୁହେଁ, ସେ କମେଣ୍ଟସକୁ ମଧ୍ୟ ଲିମିଟେଡ୍ ରଖିଛନ୍ତି, ଅର୍ଥାତ୍ ଯିଏ କେହି ବି ଏହି ପୋଷ୍ଟ ଉପରେ କମେଣ୍ଟ କରିପାରିବେ ନାହିଁ। ସଲମାନ ଖାନ୍ଙ୍କ ବିରୁଦ୍ଧରେ ସୋମି ପ୍ରଥମ ଥର ଏମିତି ଅଭିଯୋଗ ଆଣିଛନ୍ତି। ଏହା ପୂର୍ବରୁ ଗତ ମାର୍ଚ୍ଚ ମାସରେ ସେ ସଲମାନ ଖାନ୍ ବିରୁଦ୍ଧରେ ଏପରି କିଛି ଅଭିଯୋଗ ଆଣିଥିଲେ, ଯେଉଁ ପୋଷ୍ଟରରେ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ମଧ୍ୟ ଟ୍ୟାଗ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।